ନମସ୍କାର, ମୁଁ ଶିଖା ଉମେଶ ସ୍ୱାଇଁ। ଆଜି ସାବିତ୍ରୀ ବ୍ରତ ଉପଲକ୍ଷେ ମୋର ବାଲିକୁଦା ଏରସମାର ସମସ୍ତ ସାନ ଆଉ ବଡ଼ ଭଉଣୀମାନଙ୍କୁ, ମୋ ମାଆମାନଙ୍କୁ ଏଇ ପବିତ୍ର ବ୍ରତର ଶୁଭେଚ୍ଛା ଜଣାଉଛି। ଏଇ ବ୍ରତ ସବୁ ବର୍ଷ ଜ୍ୟେଷ୍ଠ ମାସର ଅମାବାସ୍ୟା ଦିନ ପାଳନ କରାହୁଏ। ଏଇ ଦିନଟା ପ୍ରତ୍ୟେକ ପତିବ୍ରତା ଆଉ ସଧବା ନାରୀର ନିଷ୍ଠାର ଦିନ, ସ୍ୱାମୀର ଦୀର୍ଘାୟୁ ଆଉ ମଙ୍ଗଳ କାମନା କରିବାର ଦିନ। ଆମ ସଂସ୍କାର, ଆମ ସଂସ୍କୃତି, ଆମ ସ୍ୱାମୀର ସୁରକ୍ଷା କାମନା କରିବା ପାଇଁ ଏ ବ୍ରତ ପାଳନ କରିବାର ଦିନ। ସାବିତ୍ରୀ ବ୍ରତର କଥା ତ ଆମେ ସମସ୍ତେ କେଉଁ କାଳଠୁ ଶୁଣି ଆସିଛେ। ଆମ ମା, ଜେଜେମା, ଆଈଙ୍କ ପାଟିରୁ ପିଲାବେଳୁ ଶୁଣି ଆସିଛେ କେମିତି ସାବିତ୍ରୀ ଯମରାଜଠୁ ତାଙ୍କ ସ୍ୱାମୀ ସତ୍ୟବାନର ଜୀବନଟା ଫେରେଇ ଆଣିଥିଲେ। ତାଙ୍କ ନିଷ୍ଠା, ତାଙ୍କ କଠୋର ବ୍ରତ ପାଳନ ଦେଖି, ତାଙ୍କ ତ୍ୟାଗ, ତାଙ୍କ ସତୀତ୍ୱଠୁ ଖୁସି ହେଇ ଯମରାଜ ତାଙ୍କୁ 100ଟା ସନ୍ତାନର ବରଦାନ ଦେଇ ତାଙ୍କ ମନୋକାମନାଟା ପୂରା କରିଥିଲେ ଏବଂ ସତ୍ୟବାନଙ୍କୁ ଜୀବନ ଦାନ ଦେଇଥିଲେ। ସାବିତ୍ରୀ ହେଉଛନ୍ତି ଗାୟତ୍ରୀ ମନ୍ତ୍ରର ଅଧିଷ୍ଠାତ୍ରୀ ଦେବୀ। ତାଙ୍କର ଅନ୍ୟ ନାମ ହେଲା ସତୀରୂପା, ଗାୟତ୍ରୀ, ସରସ୍ୱତୀ ଆଉ ବ୍ରାହ୍ମଣୀ। ଏଇ ଦେବୀ ହିଁ ସାବିତ୍ରୀ ବ୍ରତର ଉପସ୍ୟା ଦେବୀ। ଆସନ୍ତୁ ଆମେ ସମସ୍ତେ ମା ସାବିତ୍ରୀ ପାଖରେ ଏଇ ବ୍ରତର ପାଳନ କରି ସୁଖ, ସମୃଦ୍ଧି ଆଉ ମଙ୍ଗଳର କାମନା କରିବା। ଜୟ ମା ସାବିତ୍ରୀ, ଜୟ ମା ଶାରଳା, ଜୟ ଜଗନ୍ନାଥ।